ଏଥର ରବିବାରରେ ହିଁ ନୂଆବର୍ଷ ପଡ଼ୁଛି ଏବଂ ଆପଣ ଜାଣିଛନ୍ତି ଛୁଟି ଦିନରେ ବିଶେଷ କରିକି ଗହଳି ଜମିଥାଏ ଏବଂ ଯେହେତୁ ଶ୍ରୀକ୍ଷେତ୍ରକୁ ଅନେକ ଏଇ ଯେଉଁ ସମୟରେ ବାଛିଥାନ୍ତି ନିଜର ପ୍ରଥମ ପସନ୍ଦ ହିସାବରେ ନୂଆବର୍ଷ ପାଳନ କରିବା ପାଇଁ ଏବଂ ଆଜି ଡିସେମ୍ବର 31 ତାରିଖ ଶନିବାର ରହିଛି ପୁଣି ଆସନ୍ତାକାଲି ଜାନୁଆରୀ 1 ରବିବାର ଇଏ ଉଭୟ ଦିନରେ ଭିଡ଼ ତ ନିଶ୍ଚିନ୍ତ ହେବ ଯେଉଁଥିପାଇଁ କି ପୁରା 4-5 ଲକ୍ଷ ଭକ୍ତଙ୍କର ଆକଳନ କରାଯାଉଛି ପ୍ରଶାସନ ତରଫରୁ ତେଣୁ ପୁରା ଯେଉଁ ସିଂହଦ୍ୱାର ରହିଛି ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଅର୍ଥାତ ଏହି ମାର୍କେଟ ଛକଠାରୁ ହିଁ ସେଡ଼୍ ପ୍ରସ୍ତୁତ ହୋଇଛି ଅସ୍ଥାୟୀ ସେଡ଼୍ରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଯିବେ ଦର୍ଶନ କରିବା ପାଇଁ ଆପଣ ଇଏ ଚିତ୍ର ଦେଖୁଥିବେ ଗଣେଶ ଟିକେ ଦେଖାନ୍ତୁ ଚିତ୍ର ଯେଉଁ ସୁରକ୍ଷା କର୍ମୀମାନେ ମଧ୍ୟ ଏଠି ରହିଛନ୍ତି ପୁରା 70 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛି ବେଳାଭୂମିର ଯେଉଁ 14 ସେକ୍ଟର ତା ପାଇଁକି ମଧ୍ୟ ବ୍ୟବସ୍ଥା କରାଯାଇଛି ସେଥିମଧ୍ୟ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଲାଇଫ୍ ଗାର୍ଡ଼ଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି ଏପଟେ ଯେଉଁ ବ୍ୟାରିକେଡ଼ ରହିଛି ଦୁଇପଟରେ ଦୁଇ ବ୍ୟାରିକେଡ଼ ମଧ୍ୟରେ ଏବଂ ଉପରେ ମଧ୍ୟ ଯେଉଁ ଟେଣ୍ଟ କରାଯାଇଛି ସେ ଟେଣ୍ଟ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ ଗତ ଯେଉଁ ରହିଥିଲା ଖ୍ରୀଷ୍ଟମାସ ସମୟ ରହିଥିଲା 25 ତାରିଖ ଦିନ ମଧ୍ୟ ଭିଡ଼ ଅସମ୍ଭାଳ ହୋଇଥିଲା ଏବଂ ପୁରା 1 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ଭିଡ଼ ରହିଥିଲା ଏବଂ ଯେହେତୁ ଜିଲ୍ଲାର ବିଭିନ୍ନ ସ୍ଥାନ ରହିଛି ଯେଉଁଠି ମଧ୍ୟ ପିକନିକ୍ କରିବାକୁ ମଧ୍ୟ ଆସନ୍ତି ପସନ୍ଦ କରନ୍ତି ଭକ୍ତ ପର୍ଯ୍ୟଟକମାନେ ଯେଉଁଠି କୁହନ୍ତୁ ରାମଚଣ୍ଡୀ ପୀଠ କୁହନ୍ତୁ କୋଣାର୍କର ବା ଅସ୍ତରଙ୍ଗର ଯେଉଁ ପୀର ଜାହାଣିଆ ପୀଠ କୁହନ୍ତୁ ଇଏ ସମସ୍ତ ଜାଗାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଜିରୋ ନାଇଟ୍ ସେଲିବ୍ରେସନ୍ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ଏଥର ହେବ ଦୀର୍ଘ 2 ବର୍ଷ ଧରିକି ଯେଉଁ ମାନେ ଥିଲେ ଜିରୋ ନାଇଟ୍ ସେଲିବ୍ରେସନ୍ କରିପାରିନଥିଲେ ତାଙ୍କ ପାଇଁ କି ନିଶ୍ଚିତ ଭାବରେ ଖୁସିର କଥା ସେମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ତେଣୁ ହୋଟେଲିୟର୍ସମାନଙ୍କ ସହିତ ବୈଠକ ହେଇଛି ସ୍ୱତନ୍ତ୍ର ଭାବରେ ଏବଂ ତାଙ୍କୁ କୁହାଯାଇଛି ଯେ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି ଗାଇଡ଼ଲାଇନ୍ସ ମାନିକି ହିଁ ଇଏ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ସମୟରେ ଏବଂ ଇଏ ଯେଉଁ ପୁରା ଯେଉଁ 31-1-2 ଇଏ ଯେଉଁ ଗହଳି ସମୟରେ ଯଦି ଯେଉଁ ପର୍ଯ୍ୟଟକମାନଙ୍କର ବା ହୋଟେଲିୟର୍ସମାନଙ୍କର ଯଦି କିଛି ଅସୁବିଧା ହେଉଛି ସେମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 24x7 ଟୋଲ୍ ଫ୍ରି ନମ୍ବର ମଧ୍ୟ କରାଯାଇଛି ଯେଉଁଟାକି 6370-9671-00 ଇଏ ଯେଉଁ ନମ୍ବର ମଧ୍ୟ ଜାରି କରାଯାଇଛି ଅନ୍ୟପଟରେ ଯଦି କହିବା ଯେଉଁ ସେଡ଼୍ରେ ଏ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଯେଉଁ ସେଡ଼୍ କରାଯାଇଛି ସେଡ଼୍ରେ ଦେଖୁଥିବେ ଆପଣ ପାଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଫୋର୍ସ ମୁତୟନ ସହିତ ପାଣିର ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଆଲୋକୀକରଣ କରାଯିବ ଅନ୍ୟପଟେ ନୀତିକାନ୍ତି ଯେଉଁ ରହିଛି ନୀତିକାନ୍ତି ପାଇଁକି ମଧ୍ୟ LED ବ୍ୟବସ୍ଥା କରାଯିବ ବା LED ମାଧ୍ୟମରେ ଜଣାଯିବ ଯେ କ'ଣ କ'ଣ ନୀତି ସବୁ ଚାଲିଛି ବା କେତେ ସମୟ ଦର୍ଶନ ନୀତି ସମୟରେ ବନ୍ଦ ରହିବ ବା କେଉଁ କେଉଁ ପର୍ଯ୍ୟାୟକୁ ଛଡ଼ାଯିବ ଇଏ ସମସ୍ତ ସୂଚନା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦିଆଯିବ ଏବଂ ଦିବ୍ୟାଙ୍ଗ ଯେଉଁ ବୃଦ୍ଧମାନେ ରହିଛନ୍ତି ବା ବୟସ୍କମାନେ ରହିଛନ୍ତି ସିନିୟର ସିଟିଜେନ୍ ବରିଷ୍ଠ ନାଗରିକମାନେ ରହିଛନ୍ତି ସେମାନେ ଭକ୍ତମାନେ କିଭଳି ସୁରୁଖୁରୁରେ ଆସି ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୁରା ଚିତ୍ର ଆମେ ମଧ୍ୟ ଦେଖୁଥିଲେ ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କର ତମାମ ସୂଚନା ପାଇଁ ପ୍ରିୟଦର୍ଶନ ମହାନ୍ତି।